ଆଜି ପଢ଼ିବା ଆମେ ଟଙ୍କାର ଆତ୍ମକାହାଣୀ। ବୁଝିଲ ପିଲାମାନେ? ଏଇ ଚିତ୍ରଟି ଦେଖୁଛ? ଏ ଚିତ୍ରରେ କ'ଣ ଲେଖା ହେଇଛି? 1 ଟଙ୍କା। କେତେ ମସିହାର? 1985 ମସିହାର ଏ ଚିତ୍ରରେ ଦିଆଯାଇଛି। ବୁଝିହେଲା? ଟଙ୍କା ନିଜେ ତା'ର ଆତ୍ମକାହାଣୀ ବିଷୟରେ, ଏଠାରେ ଟଙ୍କାର ଆତ୍ମକାହାଣୀ ବିଷୟରେ କୁହାଯାଇଛି। ତୁମେ ଚିତ୍ର ଦେଖ ଆଉ ମୁଁ ତୁମକୁ ପଢ଼େଇ ଦେଉଛି, ତୁମେ ତାକୁ ପଢ଼ ଆଉ ଏବଂ ମନେ ରଖ। ବୁଝିହେଲା? ମୋର ନାମ ଟଙ୍କା। କିଏ କହୁଛି? ଏ ଟଙ୍କାଟେ କହୁଛି ଯେ ମୋର ନାମ ଟଙ୍କା। ମୁଁ କାଗଜ ଓ ଧାତୁ ଦୁଇ ପ୍ରକାର ଜିନିଷରେ ତିଆରି। ମୋର ଭିନ୍ନ ଭିନ୍ନ ରୂପ ଓ ମୂଲ୍ୟ ଅଛି। କାଗଜରେ ମୁଁ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଓ 1000 ଟଙ୍କା ରୂପରେ ଦେଖାଦିଏ। ଏବେ ତ 500 ଟଙ୍କା ବି ବାହାରିଗଲାଣି। ବୁଝିଲା? ଧାତୁରେ ମୋର 1 ଟଙ୍କା, 2 ଟଙ୍କା, 5 ଟଙ୍କା ପ୍ରଭୃତି ରୂପ ଅଛି। ଏବେ 10 ଟଙ୍କା ବି ବାହାରିଗଲାଣି ଧାତୁରେ। ବୁଝିଲା ପିଲାମାନେ? ସରକାର ମୋତେ ତିଆରି କରନ୍ତି। ଲୋକେ ପରିଶ୍ରମ କରି କିମ୍ବା ମୋର ମୂଲ୍ୟର ଜିନିଷ ଦେଇ ମୋତେ ନିଅନ୍ତି। କେତେଜଣ ମୋତେ ବ୍ୟାଙ୍କ କିମ୍ବା ନିଜ ଘରେ ସାଇତି ରଖନ୍ତି। ମୋ ଯୋଗୁଁ ଦେଶଯାକର କିଣାବିକା ଓ ଅନ୍ୟାନ୍ୟ କାରବାର ହୁଏ। ମୁଁ ନଥିଲେ ଲୋକଙ୍କ ସବୁ କାରବାର ବନ୍ଦ ହୋଇଯିବ। ହା, ମୁଁ ଯାହା ପାଖରେ ଅଧିକ ପରିମାଣରେ ଥାଏ, ସେ ଧନୀ ହୁଏ। ମୁଁ ଯାହା ପାଖରେ ରହେ ନାହିଁ, ସେ ଦରିଦ୍ର ହୁଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋତେ ଆଦର କରନ୍ତି। ବୁଝିହେଲା ପିଲାମାନେ? ଟଙ୍କା ବିଷୟରେ ତୁମେ ଜାଣିଲ। କାଗଜରେ ଟଙ୍କା ଦେଖିଛ? କାଗଜର ଟଙ୍କା 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20, 50, 100, ହଁ, 1000, 500। ହଁ, ଧାତୁରେ ବି ଦେଖିଥିବ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ବି ଏବେ ଆସିଗଲାଣି। ବୁଝିହେଲା ପିଲାମାନେ? ଆକୁ ଟଙ୍କାକୁ କିଏ ତିଆରି କରନ୍ତି? ସରକାର ତିଆରି କରନ୍ତି। ବୁଝିଲା? ତୁମେ ଏଇ ଟଙ୍କାର ଆତ୍ମକାହାଣୀ ବିଷୟରେ ଅଳ୍ପ ଟିକିଏ ରଚନା, ତୁମେ ବାସ୍ ଏତିକି ମନେ ରଖ ଆଉ ଏତିକି ପରୀକ୍ଷାରେ ଲେଖିବ ପଡ଼ିଲେ। ଏତିକି ମନେ ରଖିବା ପାଇଁ ଚେଷ୍ଟା କର।